গঞ্জাম জেলা স্তরীয় কোভিড সপ্তাহ চলিত মাছ চব্বিশ তারিখ ঠিক অক্টোবর তারিখ পর্যন্ত চাল রাশি এর মুখ্য এই সপ্তাহের কোভিড সচেতন কার্যক্রম ব্যাপক করা গঞ্জাম জেলাবাসী যেপি সম্পূর্ণ সচেতন হলে এবং সতর্কতা অবলম্বন করবে সেপর তীক্ষ্ণ দৃষ্টি রখা যাবে তবে গঞ্জাম জেলাপাল শ্রী বিজয় অমৃত কুলাঙ্গে নির্দেশক্রমে কোভিড সপ্তাহ আরম্ভ হয়ে যাই। ଏହି ଅବସରରେ ବେଲଗୁଣ୍ଠା ଏନ୍ଏସ୍ସିରେ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ନେତୃତ୍ୱରେ କୋଭିଡ୍ ସପ୍ତାହ ଆରମ୍ଭ କରାଯାଇଥିଲା ପ୍ରଥମ ଦିନରେ ବେଲଗୁଣ୍ଠା ଏନ୍ଏସ୍ସି କାର୍ଯ୍ୟାଳୟଠାରେ ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା କୋଭିଡ୍ ସଚେତନା ତଥା ସଂକ୍ରମଣ ନ ବ୍ୟାପିବା ପାଇଁ ଶପଥ ପାଠ କରାଯାଇଥିଲା ଏହା ସହ ଅଟୋ ସଂଘ ହାଟପଦା ବ୍ୟାଙ୍କ ବଜାରଠାରେ ସାଧାରଣ ଜନତା ବ୍ୟବସାୟୀମାନଙ୍କୁ ନେଇ ଶପଥପାଠ କରାଯାଇଥିଲା ଜଣେ ଓଡ଼ିଶାବାସୀ ହିସାବରେ କୋଭିଡ୍ ଯୋଦ୍ଧାମାନଙ୍କୁ ସମ୍ମାନ ଓ ସହଯୋଗ କରିବା কোভিড ল'াই নিজ নিজক সামিল কৰিব কোভিড নিিয়ম নিজে পালন কৰিব অচেতন কৰক পিন্ধিব নিজ পৰিবাৰ অমানক মাসক পৰিধান কৰিব কয় সামাজিক দূৰত্ব পালন কৰিব কৰোনা বিপক্ষৰে নিজক মজবুত কৰিবলৈ নিজে জিতিব আম গঞ্জাম জিলা তথা সমগ্ৰডা কৰনা ল'ৰে জিতাই শপত পাঠ কৰা ଦୋକାନୀମାନେ ପଞ୍ଚସୂତ୍ର ନିୟମ ପାଳନ କରିବା ପାଇଁ ଶପଥ ନେଇଥିଲେ ବେଲଗୁଣ୍ଠା ଏନ୍ଏସ୍ସି ତରଫରୁ ଏକ ସଚେତନ ରାଲି କରାଯାଇଥିଲା ଆଶାକର୍ମୀ ଅଙ୍ଗନବାଡ଼ି ସ୍ୱଚ୍ଛସାଥୀ ପ୍ରମୁଖ ବେଲଗୁଣ୍ଠା ସହର ପରିକ୍ରମା କରି ଫ୍ଲାକ୍କାର୍ଡ଼ ଓ ସ୍ଲୋଗାନ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଇଥିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ସହରବାସୀଙ୍କ ଅମ୍ଳଜାନ ସ୍ତର ଯାଞ୍ଚ ଥର୍ମାଲ୍ ସ୍କ୍ରିନ ଆରମ୍ଭ ହୋଇଛି କୋଭିଡ୍ ସପ୍ତାହ ପାଳନ ଅବସରରେ ଆଗକୁ ପ୍ରତ୍ୟେକ ୱାର୍ଡ଼ରେ ସଚେତନତାର ରଥ ଗଢ଼ିବା ସହ ରଙ୍ଗୋଲି ମାଧ୍ୟମରେ କରୋନା ସଚେତନ କରାଯିବ ବୋଲି ସୂଚନା ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇନାହିଁ ଏବଂ ଆମ ଆଖପାଖ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆମକୁ ଆହୁରି ସଚେତନ ରହିବାକୁ ପଡ଼ିବ ବୋଲି ତହସିଲଦାର ସରୋଜ ବେହେରା ପ୍ରକାଶ କରିଛନ୍ତି ଏହି ସପ୍ତାହ ମଧ୍ୟରେ ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ପାଳନ କରିବା ସହ ମାସ୍କ ସାମାଜିକ ଦୂରତା ଓ ଅନ୍ୟାନ୍ୟ ସଚେତନତା ନେଇ କଡ଼ା ଯାଞ୍ଚ କରାଯିବ ବୋଲି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର କହିଛନ୍ତି ବେଲଗୁଣ୍ଡାରୁ सीएच सुरेश सुबुदिं रिपोर्ट उत्कल खबर